ନମସ୍କାର ସମସ୍ତଙ୍କୁ। ସବୁଦିନ ସୂର୍ଯ୍ୟ ଉଦୟ ହୁଅନ୍ତି, ଅସ୍ତ ବି ହୁଅନ୍ତି। ଆଜି ବି ଉଦୟ ହୋଇଛନ୍ତି, ଅସ୍ତ ବି ହେବେ। ଆଜକୁ ଠିକ୍ 75 ବର୍ଷ ପୂର୍ବେ ଆଜିର ଦିନ ସୂର୍ଯ୍ୟ ଉଦୟ ହୋଇଥିଲେ। ଏକ ନୂଆ ସୂର୍ଯ୍ୟ। ସମସ୍ତଙ୍କ ମନରେ ଉନ୍ମାଦତା ଥିଲା, ଖୁସି ଥିଲା, କାରଣ ଆମେ ସେଦିନ ସ୍ୱାଧୀନ ପାଇଥିଲୁ, ସ୍ୱାଧୀନତା ହୋଇଥିଲୁ। ସ୍ୱାଧୀନ ଶବ୍ଦଟା ଭାରି ମଧୁର, ଭାରି ମିଠା। ସେଇ ମଧୁର ଅନୁଭବର ମଧୁରିମା ମୁହୂର୍ତ୍ତ ଭାରି ମଧୁମୟ। ଆମେ ଆଜି ସ୍ୱାଧୀନ। ବିଦେଶୀଙ୍କ ଆକ୍ରମଣ ନାହିଁ, ବେତପାହାର ନାହିଁ, ଚାବୁକ ମାଡ଼ ନାହିଁ, ଭୋକ ଉପାସ ନାହିଁ। ଆମେ ପାରଙ୍ଗମ, ସମର୍ଥ, ସ୍ୱାଧୀନ। ହେଲେ ଆମେ ଆଜି ଯେଉଁ ଶାନ୍ତି ଟିକକ ଅନୁଭବ କରୁଛନ୍ତି, ଯେଉଁ ଶାନ୍ତିରେ ଆମେ ଅଛନ୍ତି, ତା ପଛରେ ଯେଉଁ ବୀର ଓ ବୀରାଙ୍ଗନାମାନେ ନିଜର ଆତ୍ମାହୁତି ଦେଇଛନ୍ତି, ନିଜ ପରିବାର ଛାଡ଼ିଛନ୍ତି, ନିଜ ଆତ୍ମୀୟ ସ୍ୱଜନଙ୍କ ଠାରୁ ଦୂରେଇ ଯାଇଛନ୍ତି, ସେମାନେ ଆମର ଚିର ନମସ୍ୟ। ସେମାନଙ୍କ ପ୍ରଚେଷ୍ଟାରେ ଆମେ ଆଜି ସ୍ୱାଧୀନ। ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ହାତରେ ଆଜି ତ୍ରିରଙ୍ଗା ଉଡ଼ୁଛି। ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ହର ଘର ତ୍ରିରଙ୍ଗା। ସମସ୍ତେ ଆଜି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ସମସ୍ତଙ୍କ ଘରେ ତ୍ରିରଙ୍ଗା ଉଡ଼ୁଛି। ଖୁବ୍ ଭଲ କଥା। ହେଲେ ଆଜି ସ୍ୱାଧୀନତା ଦିବସ ପାଳନ କରିବା, ତ୍ରିରଙ୍ଗାକୁ ଓହ୍ଲାଇ ଦେବା ସୂର୍ଯ୍ୟାସ୍ତ ପରେ ଯଥାମାନ୍ୟ ତ୍ରିରଙ୍ଗାକୁ ସମ୍ମାନ ଦେବା, ରାସ୍ତା କଡ଼ରେ ଏଣେ ତେଣେ ନ ଫୋପାଡ଼ି ଘରେ ସାଇତିକି ରଖିବା, ଏହା ହେଉଛି ଜାତୀୟ ପ୍ରେମ, ଏହା ହେଉଛି ଜାତୀୟତା, ଏହା ହେଉଛି ଆମର ଭାରତ ମାତା ପ୍ରତି ଆମର ସମ୍ମାନ। ମୁଁ ଏତିକି କହି ରହୁଛି। ଭାରତ ମାତା କି ଜୟ। ବନ୍ଦେ ମାତରମ୍।